ମୁଁ ଆସିଥିଲି ମୋ ମାମୁଁ ଘରକୁ କିନ୍ତୁ ଏଠିକାର ମାନେ ପରିସ୍ଥିତି ଦେଖି ମାନେ ବହୁତ ମାନେ ମୁଣ୍ଡ ଖରାପ ହେଇଗଲାଣି। ମାନେ କଣ୍ଟିନ୍ୟू 2 ମାସ ହେଲା ଏଠି ଆଙ୍କର ଜଳ ଛାଡ଼ୁନାହିଁ। 2 ମାସ ହେଲା ମାନେ 5 ଥର ବନ୍ୟା ଏଠି ଆସିଛି। ଆପଣମାନେ ଦେଖନ୍ତୁ କେମିତି ଜଳ ପୁରା ଟୋଟାଲ ଚାରିଆଡ଼େ ବୁଡ଼ି ଯାଇଛି। ଏପଟେ ବି ଦେଖନ୍ତୁ କେମିତିକା ମାନେ ଜଳ ହେଇଛି ଦେଖନ୍ତୁ। ମାନେ ସମ୍ପୂର୍ଣ୍ଣ ସେଠି ତ ମାନେ ଗଡ଼ିଆରେ ଜାଲ ମଧ୍ୟ ଲୋକେ ଦେଇଦେଇଛନ୍ତି କାଳେ ମାଛ ବାହାରି ଯିବ। ଏବେ ମାନେ କଣ୍ଟିନ୍ୟୁ ଗୋଟେ ଅଧେ ଦିନ ନୁହେଁ, ପାଖାପାଖି ଆପଣ 2 ମାସ ପାଖାପାଖି ହେଇଗଲାଣି ଏମିତି ଜଳ ଅଛି। ଚାଲନ୍ତୁ ସେଇ ପାଖକୁ ଯିବା, ସେ ଗଡ଼ିଆରେ ଜାଲ ଦିଆଯାଇଛି ଦେଖିବା ପାଇଁ କେମିତି ପୁରା ମାନେ ଚାରିପଟେ ଲୋକ ଏଠି ମାଛ ଚାଷ ବି କରନ୍ତି ନା, ମାଛ ଚାଷ ବି କରନ୍ତି। ସମ୍ପୂର୍ଣ୍ଣ ଜିନିଷ ଯଦି ନଷ୍ଟ ହେଇଯିବ ତାହେଲେ ବହୁତ କ୍ଷତି ହେଇଯିବ। ଆପଣମାନେ ଦେଖିପାରୁଥିବେ ଆହୁରି ଉଞ୍ଚା ଉଞ୍ଚା ଜାଲ ମଧ୍ୟ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ। ଆଉ ଏ ଗଡ଼ିଆଟା ବି ଦେଖନ୍ତୁ ମାନେ ସମ୍ପୂର୍ଣ୍ଣ ମାନେ ବୁଡ଼ିଯିବା ଅବସ୍ଥା। ମାନେ ଲୋକଙ୍କର ମାଛ ବି ଚାଷ ବି ନଷ୍ଟ, ଚାଷ ମାନେ ଧାନ ଚାଷ ବି ନଷ୍ଟ। ଲୋକମାନେ ପନିପରିବା କିଣି ଖାଇବା ବି ମୁସ୍କିଲ। ଯଦି ବି ପନିପରିବା ଖାଉଥିଲେ କିନ୍ତୁ ଖଡ଼ି କାଟି ଯେଉଁ ବାଣିଜ୍ୟ କରୁଥିଲେ ମାନେ ଯାହା ଇନକମ୍ କରୁଥିଲେ ସେ ବି ସେମାନେ କରିପାରୁନାହାନ୍ତି। ମାନେ ଏଠି ବହୁତ କଷ୍ଟରେ ଲୋକେ ଅଛନ୍ତି। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।